ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ମିତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଳୁ ଶିମ୍ବ ଆଉ ଚିଙ୍ଗୁଡ଼ି ଶୁଖୁଆର ରାଇ। ଆପଣମାନେ ପଖାଳ ହେଉ, ଗରମ ହେଉ, ସବୁଥିରେ ଏହାକୁ ଖାଇପାରିବେ। ବହୁତ ସ୍ୱାଦିଷ୍ଟ ଲାଗିଥାଏ। କମ୍ ସମୟ, କମ୍ ସାମଗ୍ରୀରେ ଆପଣମାନେ ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ଆଉ ଶିମ୍ବ ଚିଙ୍ଗୁଡ଼ି ଶୁଖୁଆର ଗୋଟେ ଝାଲ। ଏଇଟା ଆପଣ ମଧ୍ୟ ରାଇ କହିପାରିବେ। ଏଇଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ମୁଁ ଚୋପା ଛଡ଼େଇ ନେଇଛି ଆଉ ଆକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ମୁଁ ଶିମ୍ବ ଅଳ୍ପ କିଛି ନେଇଛି, ତାକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଛି। ତା ସହିତ ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ଭଲସେ ଧୋଇ ନେଇଛି। ଆପଣମାନେ ଭଲସେ ଚିଙ୍ଗୁଡ଼ି ଶୁଖୁଆକୁ ଧୋଇ ନେବେ, କାରଣ ସେଥିରେ ଯେଉଁ ବାଲିର ଅଂଶଟା ଥାଏ, ଧୋଇଦେଲା ପରେ ସେଇଟା ଭଲସେ ଛାଡ଼ି ଯାଇଥାଏ। ଶିମ୍ବ ଆଳୁ ଚିଙ୍ଗୁଡ଼ି ଶୁଖୁଆର ରାଇ ପ୍ରସ୍ତୁତ କରିବା ପାଇଁ ମୁଁ ପିଆଜ, ଅଦା, ରସୁଣକୁ ଭଲସେ ଛେଚି ନେଇଛି। ଆପଣ ଚାହିଁଲେ ତାକୁ ବାଟିକି ମଧ୍ୟ ନେଇପାରିବେ, କିନ୍ତୁ ଛେଚା ମସଲା ବହୁତ ଟିକେ ଭଲ ଲାଗିଥାଏ। ତା ସହିତ ମୁଁ ଅଳ୍ପ କିଛି କଞ୍ଚା ଲଙ୍କା ନେଇଛି। ତାକୁ କେଉଁ ଟାଇମ୍ରେ ୟୁଜ୍ କରିବି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ନେବି। ମୁଁ ଏଠି ଦୁଇଟି ଟମାଟୋ ନେଇଛି, ତାକୁ ମୁଁ ଚାରିଫାଳ କରି କାଟି ନେଇଛି। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ମୁଁ ଏଠି ଅଳ୍ପ କିଛି ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ତା ସହିତ ଗରମ ମସଲା ନେଇଛି। ଅଲଗା କିଛି ବି ମସଲା ମୁଁ ବ୍ୟବହାର କରିନି। ଆବଶ୍ୟକ ଅନୁସାରେ ସୋରିଷ ତେଲ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଶିମ୍ବ ଆଳୁ ଆଉ ଚିଙ୍ଗୁଡ଼ି ଶୁଖୁଆର ରାଇ। ମୁଁ ଏବେ ଗ୍ୟାସ୍କୁ ଅନ୍ କରି ନେଇଛି ଆଉ ଗୋଟେ କଡ଼େଇ ମଧ୍ୟ ବସେଇଛି। ସେଥିରେ ମୁଁ ଅଳ୍ପ କିଛି ସୋରିଷ ତେଲ ଦେଇଛି। ଏବେ ମଧ୍ୟ ଆମର ହାଲକା ଟିକେ ଗରମ ହେଇଗଲାଣି ତେଲ। ଏବେ ଆମେ ଯେଉଁ ଶିମ୍ବ ଆଳୁକୁ କାଟିକି ରଖିଥିଲେ, ତାକୁ କଡ଼େଇରେ ପକାଇ ନେବା। ଏବେ ଆପଣମାନେ ଦେଖନ୍ତୁ, ଶିମ୍ବ ଆଳୁକୁ ମୁଁ କଡ଼େଇରେ ପକାଇ ନେଇଛି। ଏକୁ ଆମେ ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ରେ ହିଁ ରଖିଥିବା। ଶିମ୍ବ ଆଳୁକୁ ଯେଉଁ ଟାଇମ୍ରେ ଆପଣମାନେ ଭାଜୁଥିବେ, ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନିଶ୍ଚୟ ପକାଇ ଭାଜିବେ। ଏବେ ଆମର ଶିମ୍ବ ଆଳୁ ହାଲକା ଟିକେ ଭାଜି ହେଇଗଲାଣି। ଦେଖନ୍ତୁ ଆପଣମାନେ, ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଅଲଗା ଜାଗାକୁ କାଢ଼ି ନେବା। ଅଲଗା ଜାଗାକୁ କାଢ଼ିଲା ପରେ ଶିମ୍ବ ଆଳୁକୁ ମୁଁ ସେମ୍ କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ନେଇଛି, କାରଣ ଆମେ ଚିଙ୍ଗୁଡ଼ି ଶୁଖୁଆଟା ଭାଜିବା। ଏବେ କଡ଼େଇ ଆମର ଭଲସେ ପୁରା ତାତିଗଲାଣି। ଏବେ ଆମେ ତାକୁ ପକାଇ ନେବା। ଏବେ ଏଥିରେ ମଧ୍ୟ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିବା। ଚିଙ୍ଗୁଡ଼ି ଶୁଖୁଆକୁ ଯେଉଁ ଟାଇମ୍ରେ ଆପଣମାନେ ଭାଜିବେ, ନିହାତି 5 ମିନିଟ୍ ଖଣ୍ଡେ ଭାଜିବେ, କାରଣ ଆମେ ଧୋଇ ଦେଇଥିଲେ, ସେଥିପାଇଁ ଆମକୁ ଚିଙ୍ଗୁଡ଼ି ଶୁଖୁଆଟା ଟିକେ ଭଲସେ ଭାଜିବାକୁ ପଡ଼ିବ। ତାପରେ ଚିଙ୍ଗୁଡ଼ି ଶୁଖୁଆର ଗୋଟେ ଆଇଁଷ ବାସ୍ନା ମଧ୍ୟ ଥାଏ। ଆପଣମାନେ ଭଲସେ ଭାଜିଲା ବେଳେ ସେ ଆଇଁଷ ବାସ୍ନାଟା ମଧ୍ୟ ଚାଲିଯିବ। ଚିଙ୍ଗୁଡ଼ି ଶୁଖୁଆ ମଧ୍ୟ ଆମର ଭଲସେ ଭାଜି ହେଇଗଲାଣି। ଏବେ ତାକୁ ମଧ୍ୟ ଆମେ ଅଲଗା ଜାଗାକୁ କାଢ଼ି ନେବା। ଏବେ ଚିଙ୍ଗୁଡ଼ିକୁ ମୁଁ ଅଲଗା ଜାଗାକୁ କାଢ଼ି ନେଇଛି। ଦେଖନ୍ତୁ ଆପଣମାନେ, ଏମିତି ହିଁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଥିବ, ଆପଣମାନେ ଚିଙ୍ଗୁଡ଼ିଟିକୁ ଭାଜିବେ। ତାହେଲେ ଆପଣଙ୍କର ଚିଙ୍ଗୁଡ଼ି ଆଉ ଆପଣଙ୍କର ଶିମ୍ବ ଆଳୁର ରାଇଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯେଉଁ କଢ଼େଇରେ ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିଥିଲି, ସେଇଥିରେ ମୁଁ ଅଳ୍ପ କିଛି ତେଲ ଦେଇ ନେଇଛି। ତେଲ ଏବେ ଆମର ଭଲସେ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ଆମେ ଯେଉଁ ଅଦା, ରସୁଣ, ପିଆଜକୁ ଛେଚିକି ରଖିଥିଲେ, ତାକୁ ମଧ୍ୟ ପକାଇ ନେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇ ନେବା। ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇ ନେବା। ଏବେ ଆମେ ଯେଉଁ ମସଲା ରଖିଥିଲେ, ତାକୁ ମଧ୍ୟ ପକାଇ ନେବା। ଏଇ ଟାଇମ୍ରେ ହିଁ ପକାଇଦେଲେ ଆମର ଅଦା, ରସୁଣ, ପିଆଜ ସହିତ ଆମର ମସଲାଟା ମଧ୍ୟ ବହୁତ ଭଲସେ କଷି ହେଇଯିବ। ଏଇ ଟାଇମ୍ରେ ଆପଣମାନେ ଧ୍ୟାନ ରଖିବେ ଯେ ଭଲସେ ଯେମିତି ଆପଣଙ୍କର ମସଲାଟା କଷି ହେବ, ତାହେଲେ ବହୁତ ଭଲ ଲାଗିବ ରାଇଟା। ଏବେ ଦେଖନ୍ତୁ, ମସଲାଟା ଆମର ବହୁତ ଭଲସେ କଷି ହେଇଗଲାଣି, କାରଣ ସାଇଡ଼ରୁ ମଧ୍ୟ ତେଲ ଆସିଗଲାଣି। ଏଇଥିରୁ ଆପଣମାନେ ଜାଣିପାରିବେ ଯେ ମସଲାଟା ଭଲସେ କଷି ହେଇଗଲାଣି। ଏବେ ଆମେ ଯେଉଁ ଶିମ୍ବ ଆଳୁକୁ ଭାଜିକି ରଖିଥିଲେ, ତାକୁ ଏଇ ଟାଇମ୍ରେ ପକାଇ ନେବା। ଆପଣମାନେ ଏଇ ଟାଇମ୍ରେ ବିଲକୁଲ ବି ପାଣି ଦେବେନି। ଆକୁ ଏମିତି ଲୋ ଫ୍ଲେମ୍ରେ ଗ୍ୟାସ୍ ରଖିକି ଆପଣମାନେ ହାଲକା ହାଲକା କରିକି ଶିମ୍ବ ଆଳୁ ସହିତ ମସଲାକୁ ମଧ୍ୟ କଷି ନେବେ। ଏବେ ମୁଁ ଶିମ୍ବ ଆଳୁ ମସଲାକୁ ଭଲସେ ମିଶାଇ ନେଇଛି। ଏବେ ଆମେ ମିନିମମ୍ 5 ମିନିଟ୍ ପାଇଁ କଭର୍ କରି ନେବା, କାରଣ କଭର୍ କରିବା ଦ୍ୱାରା ଆମର ଆଳୁଟା ଭଲସେ ସିଝିଯିବ। ଏବେ ମୁଁ ଯେଉଁ କଭର୍ କରିକି ରଖିଥିଲି, ତାକୁ ବାହାର କରି ନେଇଛି କଭର୍କୁ, କାରଣ ଅଲରେଡ଼ି ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ ଆପଣମାନେ, ଆମର ଭଲସେ ମଧ୍ୟ ମସଲା ସହିତ ଆଳୁ ଆଉ ଶିମ୍ବଟା କଷି ହେଇଯାଇଛି। ଦେଖନ୍ତୁ ଆପଣମାନେ, ଆଳୁଟା ମଧ୍ୟ ପୁରା ଭଲସେ ଆମର ସିଝି ଯାଇଛି। ତାହେଲେ ଆପଣମାନେ ଜାଣିବେ ଏଇଥିରୁ ଯେ ଆମର ମସଲା ସହିତ ଆଳୁ ଆଉ ଶିମ୍ବ ଭଲସେ ମଧ୍ୟ କଷି ହେଇସାରିଛି। ଏବେ ଆମେ ଯେଉଁ ଟମାଟୋ ରଖିଥିଲେ, ତାକୁ ମଧ୍ୟ ପକାଇ ନେବା ଏଇ ଟାଇମ୍ରେ। ଆପଣମାନେ ବିଲକୁଲ ପ୍ରଥମରୁ ଟମାଟୋକୁ ପକାଇବେନି। ଟମାଟୋକୁ ପକାଇଲା ପରେ ଏବେ ଆମେ ଯେଉଁ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଇ ଟାଇମ୍ରେ ପକାଇ ନେବା। ଏବେ ଆପଣମାନେ ବିଲକୁଲ ବି କଭର୍ କରିବେନି। ଏକୁ ଭଲସେ ଏବେ ଆମେ ମିଶାଇ ନେବା। ଚିଙ୍ଗୁଡ଼ି ଶୁଖୁଆ ଟମାଟୋକୁ ପକାଇଲା ପରେ ଆମେ ଭଲସେ ଶିମ୍ବ ଆଉ ଆଳୁ ମସଲା ସହିତ ଭଲସେ ମିଶାଇ ନେଇ ସାରିଛେ। ଏବେ ଆମେ 5 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା। ତାପରେ ଆପଣମାନେ ଗ୍ୟାସ୍କୁ ବନ୍ଦ କରି ନେବେ। ଏବେ ଆମର ପୁରା 5 ମିନିଟ୍ ହେଇଗଲାଣି ଚିଙ୍ଗୁଡ଼ି ଶୁଖୁଆ ପକାଇବାର। ଏବେ ଆମେ ଗ୍ୟାସ୍କୁ ବନ୍ଦ କରି ନେବା ଆଉ ସର୍ଭ କରି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ, ଚିଙ୍ଗୁଡ଼ି ଆଉ ଶିମ୍ବର ରାଇ। ଏଥିରେ ଯେହେତୁ ଚିଙ୍ଗୁଡ଼ି ଶୁଖୁଆ ମୁଁ ବ୍ୟବହାର କରିଛି, ଏଇଟା ଖାଇବାକୁ ପଖାଳ ହଉ, ଗରମ ହଉ, ସବୁଥିରେ ଖାଇବାକୁ ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି। ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।